ମାଗଣାରେ ହଜାରେରୁ ଅଧିକ ଚ୍ୟାନେଲ୍ ଦେଖାଇବ ଏହି ସେଟ୍ଅପ୍ ବକ୍ସ। ଘରେ ଲଗାଇବାକୁ ପଡ଼ିବନି କୌଣସି ଆଲ୍ଟିନା, ନା ହିଁ ରିଚାର୍ଜ କରିବାକୁ ପଡ଼ିବ ମାସିକିଆ ପ୍ଲାନ୍। ଭାରତୀୟ ଦୂରସଞ୍ଚାର ବିନିୟାମକ ପ୍ରାଧିକରଣ ତଥା ଟ୍ରାଇ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ ଜାନୁଆରୀ ପହିଲାରୁ ଉଭୟ ଡିଟିଏଚ୍ ଏବଂ କେବୁଲ୍ ସେବାଗୁଡ଼ିକ ମହଙ୍ଗା ହୋଇଯିବ। ତେବେ ଟ୍ରାଇର ଏହି ନୂଆ ନିୟମ ଚଳିତ ମାସ 29 ତାରିଖରୁ ହିଁ ସମଗ୍ର ଦେଶରେ ଲାଗୁ କରି ଦିଆଯିବ। ଏହାପରେ ମାଗଣା ଚ୍ୟାନେଲ୍ଗୁଡ଼ିକ ପାଇଁ ବି ଲୋକଙ୍କୁ 130 ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିପରି କଷ୍ଟମରକୁ ନିଜ ମନପସନ୍ଦର ଚ୍ୟାନେଲ୍ ଦେଖିବା ପାଇଁ ଏବେ ଅତିରିକ୍ତ ଟଙ୍କା ମଧ୍ୟ ପରିଶୋଧ କରିବାକୁ ହେବ। ତେଣୁ ଏଭଳି ପରିସ୍ଥିତିରେ ଇଣ୍ଟରନେଟ୍ ସେଟ୍ଅପ୍ ବକ୍ସ ହିଁ ଏକ ନୂଆ ବିକଳ୍ପ ହୋଇପାରେ। ଅର୍ଥାତ୍ ଇଣ୍ଟରନେଟ୍ କନେକ୍ସନ୍ ପରେ ଏହା ଏକ ହାଇଟେକ୍ ବକ୍ସରେ ରୂପାନ୍ତର ହୋଇଯାଇଥାଏ, ଆଉ ଏଥିରେ ଆପଣ ସବୁ ଚ୍ୟାନେଲ୍ ଦେଖିପାରିବେ। ଖାଲି ଏତିକି ନୁହେଁ, ଏହି ବକ୍ସକୁ ଆପଣ ଲ୍ୟାନ୍ କେବୁଲ୍ କିମ୍ବା ୱାଇଫାଇ ସହ ବି କନେକ୍ଟ କରିପାରିବେ। ଏହା ଏକ କମ୍ପ୍ୟାକ୍ଟ ସାଇଜ୍ର ସେଟ୍ଅପ୍ ବକ୍ସ, ଯାହାକୁ ଆପଣ ଆପଣଙ୍କର ପକେଟ୍ରେ ବି କ୍ୟାରି କରିପାରିବେ। ଏହି ବକ୍ସର ଖାସ୍ କଥା ହେଉଛି ଏହାକୁ ଆପଣ ଇଣ୍ଟରନେଟ୍ ଜରିଆରେ ବ୍ୟବହାର କରିପାରିବେ। ଅର୍ଥାତ୍ ଏଥିପାଇଁ ଆପଣଙ୍କୁ ନା କୌଣସି ଆଲ୍ଟିନା ଲଗାଇବାକୁ ପଡ଼ିବ, ନା ହିଁ କୌଣସି ମାସିକ ରିଚାର୍ଜ ପ୍ଲାନ୍ କିଣିବାକୁ ଆବଶ୍ୟକତା ପଡ଼ିବ। ଇଣ୍ଟରନେଟ୍ ଜରିଆରେ ଆସୁଥିବା ସମସ୍ତ ଚ୍ୟାନେଲ୍ଗୁଡ଼ିକ ଏହି ବକ୍ସ ଜରିଆରେ ଆପଣ ଦେଖିପାରିବେ। ବଡ଼ କଥା ହେଲା, ଏଥିରେ ହଜାରେରୁ ଅଧିକ ଚ୍ୟାନେଲ୍ ଆସିଥାଏ। ତେବେ ଏହି ସେଟ୍ଅପ୍ ବକ୍ସର ଦାମ୍ ମାତ୍ର 15,000 ଟଙ୍କାରୁ ଆରମ୍ଭ। ଆପଣ ଏହାକୁ ଉଭୟ ଅନ୍ଲାଇନ୍ ଏବଂ ଅଫ୍ଲାଇନ୍ ବଜାରରୁ କିଣିପାରିବେ। ଏଥିରେ ସବୁ ପ୍ରକାରର ଟିଭି ହୋଇପାରିବ କନେକ୍ଟ। ଏହି ସେଟ୍ଅପ୍ ବକ୍ସକୁ ସମସ୍ତ ପ୍ରକାରର ଟିଭି ସହ କନେକ୍ଟ କରିପାରିବେ। ବକ୍ସରେ ଆଲ୍ଟିନା ଇନ୍ ପୋର୍ଟ, RC କେବୁଲ୍ ପୋର୍ଟ, HDMI ପୋର୍ଟର ଅପସନ୍ ଦିଆଯାଇଛି। ସେହିପରି ବକ୍ସର ଆଗପଟରେ ଡଙ୍ଗଲ୍ ବ୍ୟବହାର କରିବା ପାଇଁ ମଧ୍ୟ USB ପୋର୍ଟ ଦିଆଯାଇଛି। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଖାଲି କମେଣ୍ଟ ବକ୍ସ ଉପରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।